ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ପକ୍ଷରୁ ରକ୍ତଦାନ ଶିବିର। ରକ୍ତଦାନ ଏକ ମହତ୍ ଦାନ। ବୁନ୍ଦାଏ ରକ୍ତ ପାଇଁ ହସି ଉଠୁଥିବା ଜୀବନ ଲାଗି ରକ୍ତଦାନ କରିବା ନିହାତି ଦରକାର। ତୁମରି ରକ୍ତରେ କାହାର ଜୀବନ ବଞ୍ଚିଲେ ସେ କର୍ମ ହେବ ତୁମର ଶ୍ରେଷ୍ଠ କର୍ମ। ଏହି ପରିପ୍ରେକ୍ଷୀରେ ଏହି ମହତ୍ କାର୍ଯ୍ୟକୁ ରୂପରେଖ ଦେବା ପାଇଁ ଆଜି ପ୍ରତିକୂଳ ପାଗ, ପ୍ରବଳ ବର୍ଷା ସତ୍ତ୍ୱେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲା ରକ୍ତ କେନ୍ଦ୍ରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି, ସାମାଜିକ କର୍ମୀ ତଥା ପରିବେଶବିତ୍ ସୁମନ୍ତ କୁମାର ଜେନା ଓ ସମ୍ପାଦିକା ସୁଲୋଚନା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ପ୍ରାକ୍ତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଓ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ସମାଜସେବୀ ତଥା ଯୁବନେତା ବିକ୍ରମ ପଣ୍ଡା, ଆଇନଜୀବୀ ସାହିରୁଲ ହକ୍, ଆଶ୍ରିତା ତରେଇ, ପ୍ରତିମା ପଣ୍ଡା ପ୍ରମୁଖ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବନ୍ୟା ସମୟରେ ଜିଲ୍ଲା ରକ୍ତ କେନ୍ଦ୍ରରେ ରକ୍ତର ଘୋର ଅଭାବକୁ କେନ୍ଦ୍ର କରି କମିଟି ପକ୍ଷରୁ ଏହି ଶିବିର ଆୟୋଜିତ ହୋଇଛି। ଏହା ସହିତ ଜିଲ୍ଲାରେ ଥାଲାସେମିଆ ରୋଗରେ ଯେଭଳି କାହାରି ମୃତ୍ୟୁ ନ ହୁଏ, ସେଥିପାଇଁ ଦୀର୍ଘ ବର୍ଷ ଧରି କମିଟି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଆସୁଅଛି। ଶିବିରରୁ ମୂଲ୍ୟବାନ 43 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଅଭିଯାନ କ୍ଷେତ୍ରରେ ସହଯୋଗ ପାଇଁ ଆସୋସିଏଟ୍ ପ୍ରଫେସର ଓମ୍ ପ୍ରକାଶ ପଣ୍ଡା, ସ୍ୱେଚ୍ଛାସେବୀ ସୁଜିତ ନାୟକ, ସମାଜସେବୀ ସୁଶାନ୍ତ ଧଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ ଅଜୟ ବେହେରା, ବିଶ୍ୱଜିତ ମୁଦୁଲି, ମୃତ୍ୟୁଞ୍ଜୟ ବେହେରା, ଚନ୍ଦନ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ରକ୍ତଭଣ୍ଡାର କର୍ମକର୍ତ୍ତାମାନେ ରକ୍ତ ସଂଗ୍ରହ କରିଥିଲେ। ଶେଷରେ ଉପଦେଷ୍ଟା ସମୟର ଚକ୍ର ସମ୍ପାଦକ ସର୍ବେଶ୍ୱର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଆପଣ ଆସିଥିଲେ, ଉଦ୍ଘାଟନ କଲେ, କ'ଣ କହିବେ ସାର୍? ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ତରଫରୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଭଳି ଗୋଟେ ରକ୍ତଦାନ ଶିବିର ତାଙ୍କର ପରିବାରର ବନ୍ଧୁମାନେ, ତାଙ୍କ ପୁତ୍ର, ଅନ୍ୟ ସମସ୍ତ ପରିବାରର ବନ୍ଧୁମାନେ, ପରିଜନମାନେ ଏଭଳି ଗୋଟେ ଆୟୋଜନ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବ୍ଲଡ଼ ଡୋନେସନ୍ ଯେଉଁ କାର୍ଯ୍ୟାଳୟ ଅଛି, ତାର ପରିସରରେ ହେଉଛି। ଏହା ଅତ୍ୟନ୍ତ ଆନନ୍ଦର ବିଷୟ ଆଉ ଆମ ପାଇଁ ଗର୍ବ ଗୌରବର ବିଷୟ ଯେ ମୋ ନିର୍ବାଚନ ମଣ୍ଡଳୀର ସେଇ ବ୍ୟକ୍ତି ସିଏ ଆସିକି ଏଇଠି ଏଇଭଳି ଗୋଟେ ଆୟୋଜନ କରିପାରିଛନ୍ତି ଏବଂ ଅତୀତରେ ମଧ୍ୟ ସିଏ ରକ୍ତଦାନ ଶିବିର କରିଛନ୍ତି। ରକ୍ତଦାନ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ମହତ୍ ଦାନ, ତାର ତୁଳନା ନାହିଁ ଏବଂ ରକ୍ତ ଜାତି, ଧର୍ମ, ବର୍ଣ୍ଣ କିଛି ବୁଝେ ନାହିଁ। ଆଉ ଜଣଙ୍କ ରକ୍ତରେ ଆଉ ଜଣଙ୍କର ଜୀବନ ରହିଯାଏ, ଜୀବନକୁ ବଞ୍ଚା ଯାଇପାରେ। ଏ ହେଲା ରକ୍ତର ଧର୍ମ। ତେଣୁ ରକ୍ତ ଦାନ କରୁଥିବା ବ୍ୟକ୍ତି ସିଏ ସମସ୍ତଙ୍କର ବନ୍ଧୁ ହେଇଯାଆନ୍ତି। ଯେହେତୁ ସେ ରକ୍ତ ଦାନ କରିକି ଜଣକୁ ବଞ୍ଚେଇ ଦେଲେ ବା ଜଣଙ୍କ ରୋଗୀକୁ ଭଲ କରିଦେଲେ ବା ରୋଗୀର କଲ୍ୟାଣ ହେଲା, ରୋଗୀ ନିରୋଗ ହେଲେ, ତେଣୁ ସିଏ ତାଙ୍କର ବନ୍ଧୁ ହେଇଗଲେ। ଏ ବନ୍ଧୁତା ସବୁଠୁ ବଡ଼ ବନ୍ଧୁ, ଯେଉଁ ବନ୍ଧୁ ଜନ୍ମ ଜନ୍ମାନ୍ତରରେ ବି ମିଳିବ ନାହିଁ ଏପରି ବନ୍ଧୁତ୍ୱ। ତ ଏଇଭଳି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି ଏବଂ ମୋ ସାଥିରେ ଆମର ମାନ୍ୟବର ଭୋଗରାଇ ବିଧାୟକ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ମଧ୍ୟ ଯୋଗ ଦେଇଛନ୍ତି। ଆଉ ଆମର ଏଇସବୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କମଲ ବାବୁ, ଯେ ଜିଲ୍ଲା ରକ୍ତଦାତା ସଂଘର ସଭାପତି, ସେ ବି ଆମ ଜଳେଶ୍ୱର ଅଧିବାସୀ ବର୍ତ୍ତମାନ, ଆଉ ସିଏ ନିମନ୍ତ୍ରଣ କରିଥିଲେ ଯେ ଆସି ଯୋଗ ଦେବା ପାଇଁ। ମୁଁ ଆସିପାରିଛି, ନିଜକୁ ଧନ୍ୟ ମନେ କରୁଛି। ଆଉ ଏଭଳି କାର୍ଯ୍ୟକ୍ରମ ଯେଉଁ ତାଙ୍କର ପରିବାରର ସୁପୁତ୍ର, ପୁତ୍ର ପରିବାର, ପୁତ୍ରବଧୂ ସମସ୍ତେ ଲାଗିଛନ୍ତି, ଏହାକୁ ଆହୁରି ସୁଦୂର ପ୍ରସାରୀ କରନ୍ତୁ। ଏଭଳି ଧର୍ମ କାର୍ଯ୍ୟ କରି ପୁଣ୍ୟ ଅର୍ଜନ କରନ୍ତୁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ତାଙ୍କର ଯେଉଁ ସୁରେନ୍ଦ୍ର ବାବୁଙ୍କର ଅମରାତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କୁ ଅମରତ୍ୱ ଆଡ଼କୁ ମହାପ୍ରଭୁ ନେଇଯାଆନ୍ତୁ ଏବଂ ତାଙ୍କ ପରିବାରକୁ ଆଶିଷ କରନ୍ତୁ। ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ, ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା ପାନ, ଧାନ, ମୀନ, ଜ୍ଞାନରେ ଗରିମାମୟ, ତା ସହିତ ଦାନରେ ମଧ୍ୟ ଗରିମାମୟ। ଆପଣମାନେ ଜାଣିଥିବେ, କୋଭିଡ଼ ଠାରୁ ଆରମ୍ଭ କରି ବାହାନଗା ରେଳ ଦୁର୍ଘଟଣାରେ କେଉଁଭଳି ଭାବରେ ଆମ ଜିଲ୍ଲାରେ ରକ୍ତର ଚାହିଦା ପୂରଣ କରିବା ପାଇଁ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଲେ। ଆଜି ମୁଁ କୃତଜ୍ଞତା ଜଣାଇବି ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ପକ୍ଷରୁ ତାଙ୍କର ସୁପୁତ୍ର ଏବଂ ତାଙ୍କର ପୁତ୍ରବଧୂ, ଯେଉଁମାନେ ଆଜି ଏହି ରକ୍ତ କେନ୍ଦ୍ରରେ ରକ୍ତଦାନ ଶିବିର ସଂଗଠିତ କରୁଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ମାସରେ ଗୋଟିଏ ଦିନ ଏଇଠି ସେ ରକ୍ତଦାନ ଶିବିର ସଂଗଠିତ କରିବେ। ଆମ ଜିଲ୍ଲାରେ 850 ଥେଲାସେମିଆ ପିଲା ଅଛନ୍ତି। ତାଙ୍କର ଜୀବନ ବଞ୍ଚାଇବାର ଦାୟିତ୍ୱ ହେଉଛି ଆମ ଜିଲ୍ଲାବାସୀଙ୍କର। ତତ୍ସହିତ ଆମ ଜିଲ୍ଲାରେ ଯେଉଁ ରକ୍ତ କେନ୍ଦ୍ରରେ ରକ୍ତ ସଂଗ୍ରହ ହେଉଛି, ଆମ ଜିଲ୍ଲାରେ ପ୍ରତିନିୟତ ପ୍ରାୟ 120 ୟୁନିଟ୍ ରକ୍ତର ଆବଶ୍ୟକତା ଅଛି। ସେ ଚାହିଦା ପୂରଣ କରିବା ଦିଗରେ ଆସନ୍ତୁ ସମସ୍ତେ, ବିଶେଷ କରି 18 ବର୍ଷର ଯେଉଁ ଯୁବପିଢ଼ି, ସେମାନେ ଏହି ରକ୍ତଦାନ ପ୍ରତି ଆକୃଷ୍ଟ ହେବା ଦରକାର ଏବଂ ଶତକଡ଼ା 1% ଲୋକ ଆମର ଲୋକ ସଂଖ୍ୟାର ଯଦି ରକ୍ତଦାନ କରିବେ, ତାହେଲେ ଆମ ଜିଲ୍ଲାରେ କ'ଣ, ରାଜ୍ୟରେ ମଧ୍ୟ ରକ୍ତର ଅଭାବ ରହିବନି। ଆଜି ଦିବସରେ ମୁଁ ପୁଣି ଥରେ ଯେଉଁ ରକ୍ତଦାତା ବନ୍ଧୁମାନେ ଏଠି ରକ୍ତଦାନ କରୁଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ବିଶେଷ କରି ସୁମନ୍ତ ବାବୁ ଏବଂ ତାଙ୍କର ସହଧର୍ମିଣୀ ଆସିକରି ଏଇ ଯେଉଁ ମହତ୍ କାର୍ଯ୍ୟ ସଂଗଠିତ କରିଛନ୍ତି ଏବଂ ଆମର ମୁଖ୍ୟ ଅତିଥି ଏବଂ ଅନ୍ୟତମ ଅତିଥି ଭାବରେ ଦୁଇ ବିଧାୟକ, ଜଳେଶ୍ୱରର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସେ ଆମକୁ ଆସିକରି ଉତ୍ସାହିତ କରିଛନ୍ତି, ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି। ଭୋଗରାଇର ବିଧାୟକ, ଯିଏ ରକ୍ତଦାନ ଆନ୍ଦୋଳନର ଜଣେ ଅନ୍ୟତମ ସାରଥୀ, ସିଏ ଯେତେବେଳେ ସମ୍ବାଦରେ କାମ କରୁଥିଲେ, ଏହି ରକ୍ତଦାନ ଆନ୍ଦୋଳନକୁ ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରେ ଯିଏ ପ୍ରଭାବିତ କରୁଥିଲେ, ପ୍ରସାରିତ କରୁଥିଲେ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ରକ୍ତଦାନ ଗୋଟେ ମହତ୍ ଦାନ ଏବଂ ଦୁନିଆର ସର୍ବଶ୍ରେଷ୍ଠ ଦାନ। ଜଣଙ୍କ ରକ୍ତ ଆଉ ଜଣଙ୍କ ଜୀବନ ବଞ୍ଚାଉଛି। ବର୍ତ୍ତମାନ ଯେଭଳି ଭାବେ ଦେଖୁଛନ୍ତି, ଆଜି ଯେଉଁ ପ୍ରତିକୂଳ ପରିସ୍ଥିତି ବା ପାଗ, ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ଯେଉଁ ବନ୍ୟା ଲାଗି ରହିଛି, ଜିଲ୍ଲା ରକ୍ତ କେନ୍ଦ୍ରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହେଉଛି। ଅନେକ ଥାଲେସେମିଆ ପୀଡ଼ିତ ଲାଇନ୍ରେ ଅପେକ୍ଷା କରୁଛନ୍ତି ରକ୍ତ ପାଇଁ। ତେଣୁ ସେଇଆକୁ ଦୃଷ୍ଟିରେ ରଖି, ଯେମିତି ରକ୍ତ ଅଭାବରୁ କେହି ନ ମରିବେ, ଆମେ ଆଜି ଏଇଭଳିଆ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛେ ଏବଂ ମୁଁ କୃତଜ୍ଞତା ଜଣାଉଛି ଏଇ ରକ୍ତଦାତା ଜୀବନଦାତାମାନଙ୍କୁ। ସେମାନେ ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ଆସି ରକ୍ତଦାନ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଜି ଯେଉଁ ପିଲାମାନଙ୍କୁ ଉତ୍ସାହିତ କରାଯାଉଛନ୍ତି, ସମ୍ବର୍ଦ୍ଧନା କଲେ, ଆଜି ବୃକ୍ଷ ଆଜି ଦାନ ଦେଇଛନ୍ତି, କାହିଁକି ଏଇଟା? କାହିଁକି ବୃକ୍ଷ ନଦୀ, ଅନ୍ୟ କିଛି ତ ଦେଇପାରିଥାନ୍ତେ? ଦେଖନ୍ତୁ, ଆଜିକା ଡେଟ୍ରେ ଯିଏ ଯେମିତି ଭାବୁଛି, ଫୁଲ ତୋଡ଼ା ବି ବହୁତ ଜାଗାରେ ଦେଉଛନ୍ତି। ସେଇଟା ମୁଁ ମନା ତ କାହାକୁ କରିପାରିବିନି। ତେବେ ଯେଭଳିଆ ପରିବେଶ ଆମର ପ୍ରଦୂଷିତ ହେଇଛି, ସେଥିପାଇଁ ବୃକ୍ଷରୋପଣ ନିହାତି ଜରୁରୀ। ଏଇଟା ଗୋଟେ ସଚେତନତା ବାର୍ତ୍ତା ଯୁବକମାନଙ୍କୁ ବା ଲୋକମାନଙ୍କୁ ବାଣ୍ଟିବା ପାଇଁ ମୁଁ ଆଜି ଏଇଭଳି ଗୋଟେ ଗଛ ଚାରା ଭାଇମାନଙ୍କୁ ଦେଇ ସେଇଟା ଗୋଟେ ସଚେତନତା ଦେବା, ସୃଷ୍ଟି କରିବା ପାଇଁ ଚେଷ୍ଟା କଲି। କେତେ ୟୁନିଟ୍ ବ୍ଲଡ଼ ଆଶା ରଖିଥିଲେ? ଆମେ ତ ଆଶା ରଖିଥିଲୁ ଅଧିକ, କିନ୍ତୁ ଯେହେତୁ ବର୍ଷା, ପ୍ରତିକୂଳ ପାଗ ଅଛି, ଏଇ 30-40 ୟୁନିଟ୍ ହେବ ନିଶ୍ଚିତ। ଆଗାମୀ ଦିନ ଲକ୍ଷ୍ୟ କ'ଣ ରଖିଛନ୍ତି? ପ୍ରତ୍ୟେକ ମାସରେ ସାର୍, ଆମେ ଗୋଟେ ବ୍ଲଡ଼ ବ୍ୟାଙ୍କରେ ଏଠି ମୁଁ ତ ରକ୍ତଦାନ ଶିବିର ଆଜ୍ଞା ଦୀର୍ଘ 11 ବର୍ଷ ହେଲା ରକ୍ତଦାନ ଶିବିର କରିଆସୁଛି। ଭାଇ ଜାଣିଛନ୍ତି ସବୁ। ଆଉ ଏଠି ପ୍ରତିବର୍ଷ ମାସ ଗୋଟେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଗୋଟେ ରକ୍ତଦାନ ଶିବିର କରିବୁ ଏବଂ ରକ୍ତର ଅଭାବକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବାଲେଶ୍ୱର ଗୋଟେ ଅନନ୍ୟ ମାଟି। ଏଠି ଯେତେବେଳେ ରକ୍ତ ଦରକାର ପଡ଼େ, ଶହ ଶହ ଯୁବକ ଯୁବତୀ, ସ୍ୱେଚ୍ଛାସେବୀ ଛୁଟି ଆସନ୍ତି ରକ୍ତଦାନ କରିବା ପାଇଁ। ଆପଣମାନଙ୍କର ବାହାନଗା ସ୍ମୃତି ସମସ୍ତଙ୍କର ମନେ ଥିବ। ତେଣୁ ଯେତେବେଳେ ବର୍ତ୍ତମାନ ବନ୍ୟା ବର୍ଷା ଭିତରେ, ବିପତ୍ତି ଭିତରେ ବାଲେଶ୍ୱର ସନ୍ତୁଳି ହେଉଛି, ରକ୍ତର ଅଭାବ ହେଇଛି, ବିଭିନ୍ନ ସ୍ଥାନରେ ହସ୍ପିଟାଲକୁ ଆସୁଥିବା ରୋଗୀମାନେ ରକ୍ତ ପାଉନାହାନ୍ତି, ସେ ସମୟରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନମାନେ ଆଗେଇ ଆସୁଛନ୍ତି ରକ୍ତଦାନ କରିବା ପାଇଁ, ଏହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ସେଇ ଦୃଷ୍ଟିରୁ ସୁରେନ୍ଦ୍ରନାଥ ଜେନାଙ୍କର ସ୍ମୃତି କମିଟି ତରଫରୁ ସୁମନ୍ତ ବାବୁ, ତାଙ୍କର ସୁପୁତ୍ର ଏବଂ ଏଠି ଆମର ବାଲେଶ୍ୱର ବ୍ଲଡ଼ ଡୋନର୍ସ ଆସୋସିଏସନର ସଭାପତି କମଲ ବାବୁ ଏବଂ ତାଙ୍କର ସମସ୍ତ ସହଯୋଗୀମାନେ ମିଶିକରି ଯେଉଁ ଆଜି ରକ୍ତଭଣ୍ଡାର ପରିସରରେ ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଏହାକୁ ମୁଁ ସ୍ୱାଗତ କରୁଛି ଏବଂ ଆହ୍ୱାନ କରୁଛି, ଅନ୍ୟ ସଂଗଠନମାନେ ମଧ୍ୟ ଏଥିରେ ଅନୁପ୍ରାଣିତ ହୋଇକରି ଏହି ସମୟରେ, ସଙ୍କଟ ବେଳେ ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ, ରୋଗୀମାନଙ୍କର ଜୀବନ ବଞ୍ଚାନ୍ତୁ ଏବଂ ବାଲେଶ୍ୱରର ଯେଉଁ ସୁନାମ ରହିଛି ରକ୍ତଦାନ କ୍ଷେତ୍ରରେ, ତାକୁ ଅକ୍ଷୁଣ୍ଣ ରଖନ୍ତୁ।